ଆଉ ମୁଁ ଅଛି ନା ନାଇଁ ମୁଁ ଜାଣିପାରୁନୁ। ମୁଁ ଡିପି ଚେଞ୍ଜ କରିବାକୁ ଯାଇଥିଲି। ମୁଁ ଯୋଉଠି ରଖେ ସେଇଠି ରଖୁଛି। ସବୁ ସେମ କରିଦେବି। ତମର ରଖିଛ ନୋ ଲଭ ନୋ ଇନବକ୍ସ ମୁଁ ବି ଲେଖିଛି ନୋ ଲଭ ନୋ ଇନବକ୍ସ। ସେମ ଥାଉ ଚେଞ୍ଜ କାଇଁ କରୁଛ ପୁରା ସେମ ରହିବା ଭଲ ନା ଆଉ। ଗିଫ୍ଟିଂ ଚୋଡ଼ ଖୋଲିକି ତମେ ବସିବ ଫାଷ୍ଟ ଆଡମିନ ମୁଁ ସେକେଣ୍ଡ ଆଡମିନ ବସିବି ଆଉ। ହୁଁ ସେମ ନାଁରେ ଆଉ। ହେଲା ହଁ ବ୍ୟସ୍ତ ନୁହଁ ମୁଁ ଆଜି ଫୋନ କରିବି ଯେ କାଲି ତମ ଆଇଡି ରେ ଆପ୍ଲାଏ କରିଦବା ରାତି 12ଟା ପରେ ପଳେଇ ଆସିବ। ଚଲେଇବ। ଆଗେ ଖୋଲିଲେ ତମେ ଗୋଟେ ଗଜରା ନବ ମତେ ଗୋଟେ ଗଜରା ଦବ ହେଲା। ହୁଁ। ହାଲୋ ପୂଚାଲ। ଓହୋ ହାଲୋ ଆଇ ଲଭ ୟୁ। ଆ ଚୋପା। ହୁଁ କଣ ହେଲା? ଆଇ ଲଭ୍ ୟୁ ରିୟଲି ଲଭ୍ ୟୁ ଲୋ। ଡାର୍ଲିଂ। ଡାର୍ଲିଂ ଖାଇଲେ ନା ନାଇଁ? ତମେ ଖାଇସାରିଲଣି? ଆରେ ମୁଁ ଖାଇନି ଖାଇବି। ଆରେ ଯାଉନୁ ଖାଇବ 12ଟା ହେଲାନି ଆହୁରି ଖାଇନ ଆହୁରି। 12ଟା ବେଳେ କିଏ ଖାଏ? ଆଉ କେତେବେଳେ ଖାଉଛୁ? ଆଜି ବାହାର ଖାଇବା ଟା ବାହାର ଭୋଜି ଅଛି ଆଇଁଷ ହେଇଥିବ ଯେ କିନ୍ତୁ ସେଠିକି ଯିବିନି ଆଜି। ଆଉ କୋଉଠି ଖାଇବ? ଘରେ ଖାଇବା ଟିକେ ପଖାଳ ଭାତ ଭଜା ଫଜା କରିକି ଅଣ୍ଡା ଫଣ୍ଡା ଭାଜିକି ଖାଇବା। ତମର ଭଲ ଲାଗିଆ ଘର କଥା ତତଲା ଫତଲା ଖାଉଛ ଆମର ଗରିବ ଘର କଥା ପଖାଳ। ଦେଖିକି ଯିବି। କହ। ହାଲୋ। କେବେ କେବେ ହବ ମୋ ରାଣୀ କହ? କେବେ ହବ ମୋ ମନର ପୂଜା? ଆ ସୁନା ହବ ମୁଁ ହେବିନି। ଆରେ ବାବା ସୁନା ନୁହେଁରେ କହୁଛି ଜାଣିନ ସୁନା ଆଉ ଜଣେ ଲଭ୍ କରୁଛି ତମେ ଜାଣିନ ମୁଁ ସବୁ ଜାଣିଛି ହେଲା। ଆରେ ନାଇଁ ସେ ଆଉ କାହା ଲଭ୍ କରୁନି। ତମେ ଚୋପାଟା ଜାଣିଛ ତମେ। ତମେ ଆଗରେ କଣ ଆରେ ସବୁ ନାଇଁ କଥା କହିବ ନା କଣ ତମେ ତ ସେ ଯେମିତି ତମେ ତ କଲେଜ ଫ୍ରେଣ୍ଡ ଯେମିତି ସ୍କୁଲ ଫ୍ରେଣ୍ଡ ସେ ତମକୁ କହିବ। ସେଇ କଥା କହୁଛି ଆ ତମକୁ କଲ୍ କରି ପଚାରୁନ ସେ ଆଉ କାହାକୁ ଭଲ ପାଉଥିଲେ ତମକୁ କହିବ କାହା ପାଇଁ କାନ୍ଦୁଥିଲ। ସିଆ ଚାଟ ଆସିଥାନ୍ତା ନା କାଇଁ ଆସୁନି? କଣ ହେଲା? ଆଚ୍ଛା ଆସୁନି ଆଉ। ହଁ ତ କାହା ଲଭ୍ କରୁନା ସେଥିପାଇଁ ଆସୁନି ସେ ଯଦି ଲଭ୍ କରିଥାନ୍ତା ସେ ସିଆ ଚାଟ ଆସିଥାନ୍ତା। ଲଭ୍ କରିଥାନ୍ତା ଯଦି ଆଇଥାନ୍ତା। ହଁ। ଲଭ୍ ନ କରିଥିଲେ ଆଇଥାନ୍ତା ସିଆ ଚାଟ। ସେ ଲଭ୍ କରୁଛି ହେଲେ ଆସୁନି। ନାଇଁ ମ ତମେ ଟପରି ଜାଣିଛ। ଚୋପାଟା ଜାଣିଛ ତମେ ଛାଡ ତମେ ମୋର ଆଷ୍ଟ ମୁଁ ତମର ହେଲା। ହଁ ଚୋପା। ଏଠି ରେଷ୍ଟି ବରା ହେଲା। ସେ ସୁନାକୁ ବି ମଝିରେ ସୁନାକୁ ବି ମଝିରେ ହଟେଇ ଦଉଛି ଖାଲି ତମର ମୋର। ନାଇଁ ନାଇଁ ଥାଉ ଏମିତି କିଛି କରନି ଭଲ ଅଛି। ହଁ ନାଇଁ ନାଇଁ ସେଟା ଥାଉ ସେ ଅଳିଆ ଟା କାଇଁ ରହିବ? ଚୋପା ସେ ଅଳିଆ। ଆଉ ଛାଡ ଗୋଟା କହୁଛ ଯଦି ସାଙ୍ଗ ହେଇକି ଥାଉ ଆଉ। ହୁଁ ଥାଉ। ଥାଉ ତମର ମୋର ତ ଅଛି ଆଉ ହେଲା ଆଷ୍ଟ ତମର ମୁଁ ତମର ଆଁ ନା କଣ କହୁଛ? ନାଇଁ। କଣ ନାଇଁ? ମୁଁ ଚାହୁଁ ଏତେ ଭଲ ପାଇବ କିଏ କହିଲ ତମକୁ? କଣ କହିଲ? ମୁଁ କହିଲି ମୋ ଚାହୁଁ ତମକୁ ଏତେ କିଏ ଭଲ ପାଇବା ଦେବ ନା? ହଁ ତମେ ଯେ ଯେତିକି ଭଲ ପାଉଛ ଦଉଛି ମୁଁ ଆଉ ରଖିପାରୁନି ଏମିତି। କି ହାଲୋ। କହୁନ ହଁ ହଁ। ସୁନା ଘର ସେପଟକୁ ଘର ଏପଟକୁ। ହାଲୋ। ହଁ କୁହ। କହୁନ। ଗାଡି ରଖିଦେ ଏଇଠି ରଖିଦେ। ୱାଓ କ୍ୟୁଟ। ହାଲୋ। ହାଲୋ। ହଁ ହାଲୋ କୁହ କହୁନ। ବାପୁ ନନା ବାହାରିଲେଣି।
ହାଲୋ କଣ କଣ ଆବେ ପଳେଇଲା କୁଆଡେ? ବାଳ ତମ ଘରକୁ କିଏ ଯାଉଛନ୍ତି ଜଗ।